ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନ ସମସ୍ତଙ୍କୁ ମୋ ହୃଦୟ ସହିତ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜି ଭିଡ଼ିଓ କରିବାର ଥିମ୍ ହେଲା, ମାନେ ଦିନକୁ ଦିନ ଯେଉଁ ସବୁ ଯେଉଁମାନେ ଛୋଟ ଆଲେଣା ଅଛି, ଡ୍ରେସ୍ ପତ୍ର ସବୁ ବଗେରା ବଗେରା ସବୁ ବଢ଼ି ବଢ଼ି ଚାଲିଛି। ତ ଖାଲି ଯେତେ ସାଇଜ୍ କରି ରଖିଲେ ବି, ପ୍ରାୟ ଘରେ ମାନେ ସ୍ତ୍ରୀ ଲୋକମାନଙ୍କୁ ପଚାରିବେ, ଯେତେ ସାଇଜ୍ କରି ସହାୟତାରେ ରଖିଲେ ବି ସେ ଖାଲି ଅସାଇଜ୍ ସତେକି, ମାନେ କିଛି ଆଲେଣା ସାଇଜ୍ କରା ହେଉନି, ଖାଲି ଖୁନ୍ଦା ଖୁନ୍ଦି ମଡ଼ା ହେଇଛି, ସେମିତି ହିଁ ଦେଖାଯିବ। ତ ଆମେ ଟିକେ ବୁଦ୍ଧି ଖର୍ଚ୍ଚ କରି କେମିତି ତାକୁ ସାଇଜ୍ ସାଇଜ୍ କରି ରଖିପାରିବା, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ମାନେ ଜଣେଇବି, ଦେଖେଇବି ମୁଁ କେମିତି କ'ଣ ରଖୁଛି। ଏଇଟା ମୋ ଆଲେଣା, ମାନେ ଲୁହା ଆଲେଣା, ଛୋଟ ଆଲେଣା। ତ ଯେତେ ସାଇଜ୍, କେତେ ଡ୍ରେସ୍ ପତ୍ର ଦିନକୁ ଦିନ ବଢ଼ୁଛି ନା, କେତେ ସବୁ ରଖା ହେଇଛି ଦେଖନ୍ତୁ। ମାନେ ପୁରା ସତେ ପୁଅର ସବୁଠାରୁ ବେଶୀ, ମୋର, ଆଙ୍କର, ମାନେ ଖୁନ୍ଦା ସତେକି ସବୁବେଳେ ଆଲେଣା କେତେ ଅସର ଅବାଗିଆ ଦେଖାଯାଉଛି କହିଲେ। ତଳଠୁ ଉପର ଯାଏଁ ଦେଖନ୍ତୁ, ମାନେ ପୁରା ଯାହା କୁହନ୍ତି, ଯିଏ କହିବ କି ଜମା ବି ସାଇଜ୍ କରାନି। ପୁଣି ଆହୁରି ଏବେ ଛାତ ଉପରେ ତାକୁ ତୋଳିକି ଆଣିଲି, ହେଇଛି ଏତକ ଦେଖେଇ ପାରୁନି ଠିକ୍ସେ। ଇଏ ଏତକ ପୁଣି ସାଇଜ୍ କରି ରଖିବି, ଆଉ କେମିତି କ'ଣ ରଖିବି, କ'ଣ କରିବି? ସବୁବେଳେ ଖାଲି ଯେତେ ସାଇଜ୍ କଲେ କ'ଣ କିଛି ସାଇଜ୍ କରାହେଉନି, ଘର କିଛି ହେଉନି। ଆଲେଣା ସବୁବେଳେ ଯିଏ ଆଇଲା ବେଳକୁ ସେମିତି ଖାଲି ମଡ଼ାମଡ଼ି ହେଇକି ବସିଥିବ, ଲକ୍ଷ୍ମୀ କେବେ ଅଣ୍ଟିବେନି, ଏମିତି ସବୁ ମାନେ ଆଡ଼ୁ ସାଡ଼ୁ କଥା ଶୁଣିବାକୁ ପଡ଼ୁଛି। ତ ମୁଁ ଗୋଟେ ମୋ ନିଜର ଗୋଟେ ବୁଦ୍ଧି ଖର୍ଚ୍ଚ କରିକି ତାକୁ ସବୁ ସାଇଜ୍ ସାଇଜ୍ କରି ରଖିବି, ଆଜି ରଖିବି। ତ ପାଇଯାଇଛି ଜିନିଷଟା, ତ ଆପଣମାନଙ୍କୁ ଦେଖାଉଛି କ'ଣଟା ପାଇଛି। ଆକ୍ଚୁଆଲି ମୋ ପୁଅ ବ୍ରତ ଘରକୁ ପରିବା ଯେଉଁ ଟମାଟୋ ଆସିଥିଲା ଏଥିରେ, ଆଉ ଏଇଟା ଏ ଦୁଇଟା ଯାକ ମାନେ ଘରେ ଥୁଆ ହେଇଛି କିନ୍ତୁ ମାଇଣ୍ଡରେ ହିଁ ନାହିଁ। ଦୁଇଟା ଟ୍ରେ ଗାଁରେ ଆମର ଯଜ୍ଞ ହେଇଥିଲା, ଯଜ୍ଞରେ ବି ଟମାଟୋ କି କ'ଣ ପରିବା ଗୋଟେ ଆସିଥିଲା। ତାପରେ ପୁଅ ବ୍ରତଘର ଗୋଟେ ଦୁଇଟା ଟ୍ରେ ଅଛି। ତା ଦେହରେ ମୁଁ କେମିତି କ'ଣ ସାଇଜ୍ କରି ରଖିବି ଆପଣଙ୍କୁ ଦେଖିବି। ଆଲଣା ପୁରା ହେଲେ ଖାଲି ହେଇଯିବ, କ୍ଲିନ୍ ଦେଖାଯିବ, ମସ୍ତ ଦେଖାଯିବ। ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ଏତେ ସାରା ଜିନିଷ ଯଦି ଗୋଟେ ଏମିତିଆ ଛୋଟ ଆଲଣାରେ ରହିବ, ତାହେଲେ ସେ କେମିତି ଦେଖା, ଆଉ ଗୋଟେ ପୁଣି ରହିଯାଇଛି, କେମିତି ଦେଖାଯିବ ଦେଖନ୍ତୁ। କେତେ ଛୋଟ ଆଲେଣା, ତା ଦେହରେ ଏତେ ସାରା, ଗୋଟେ ରୋଦରରେ ବୋଧେ ରୋଦରେ ହେବ ଇଏ ଯେତିକି ଜିନିଷ ଅଛି। ମୁଁ ଆକୁ ଏବେ ସାଇଜ୍ କରିବି ସବୁ। ଦୁଇଟା ଟ୍ରେ ପାଇଯାଇଛି, ବଢ଼ିଆ ଜିନିଷ। ଦେଖିବା କେତେ କ'ଣ ମୋ ଆଲେଣାଟା ହାଲକା ଲାଗୁଛି, ଦେଖିକି ଆପଣମାନଙ୍କୁ ଜଣାଉଛି। ହୋ, ସଜଡ଼ା ସଜଡ଼ି କାମ ଏବେ ସରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଲେଣା ପୁରା ମୋର ମାନେ କେତେ ଖାଲି ଲାଗୁଛି। ଜଷ୍ଟ ମାନେ ଡ୍ରେସ୍, ଡେଲି ଡ୍ରେସ୍ ଟିକେ ଅଛି, ମାନେ ଇଏ ପୁରା ସତେ ମାନେ ପୁରା ମସ୍ତ ଲାଗୁଛି। ଆଉ ଗୋଟେ ମାନେ ଦେଖିଲେ ଯେଉଁ ବିରକ୍ତି ଭାବ ଆସୁଥିଲା, ଆଉ ଆସିବନି ଆଲେଣାକୁ ଦେଖିଲେ। ଆଉ ଏମିତି ମୋତେ ଦେଖି ବହୁତ ଖୁସି ଲାଗୁଛି। ଆଉ ଏଇ କେଉଁ କାଳରୁ ସେ ଟ୍ରେ ଦୁଇଟା ପଡ଼ିଲାଣି, ଏଇ ବୁଦ୍ଧିଟା ହେଲେ ଆଗରୁ କରିଥାନ୍ତି, ଏତେ ଆଉ କଥା ଶୁଣିବାକୁ ମୋତେ ସବୁବେଳେ ପଡ଼ନ୍ତାନି। ଟ୍ରେ ଦୁଇଟା ପୁରା ସଫାସଫି କରି ଖାଲି କରିଦେଇଛି, ରହିଛି ଏତକ ଡ୍ରେସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜିନିଷ ବାହାରିଲା ଆଲେଣାରୁ। କେବଳ ଇଏ ସାଇର, ମୋର, ଆଉ କାହାର ନାହିଁ। ମୋର ଡେଲି ୟୁଜ୍ ଆଉ ସାଇର ଏତକ ସବୁ ବାହାରିଲା। ଏଇତକ ହିଁ ବେଶୀ ଖୁନ୍ଦି କରୁଥିଲା। କେତେ ଜିନିଷ ଦେଖିଲେ, ଏତକ କହିଲେ ସବୁ ତ ଆ ଭିତରେ ସେଭ୍ କରି ରଖିଦେବ, ଗଲା। ଡେଲି ୟୁଜ୍ ନା, ଆଉ ଟେନସନ୍ ନାହିଁ। ତାର ଭିତରୁ ବାହାର କରିବ, ୟୁଜ୍ କରିବ। ଆଲେଣା ପୁରା ଖାଲି, ଟେନସନ୍ ନାହିଁ। ଏବେ ସଜାଡ଼ିକି ମୁଁ ଦେଖେଇବି କେମିତି ରଖୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଟ୍ରେ ଅଦରକାରୀ ହିଁ ଏଠି ସେଠି ପଡ଼ିଥିଲା, ସିଏ କେମିତି ମାନେ କାମରେ ପଳେଇ ଆସିଲା। ମୋର ସବୁତକ ଡେଲି ୟୁଜ୍ ଜିନିଷ, ନାଇଟ୍ ଡ୍ରେସ୍ର ଓନି, ଓନି ଗୁଡ଼ାକ ବେଶୀ ଆଲେଣାରେ ଓହଳିକି ରହେ ନା, ତ ଓନି, ତ ପୁଅର ହେଇଛି ସବୁ dress, school dress, daily use dress, ସବୁ ଡ୍ରେସ୍, ରୁମାଲ, ଏକ୍ସଟ୍ରା ପୁଣି ସ୍କାର୍ଫ, ଟୋପି, ସକ୍ସ ଫକ୍ସ ସବୁ ପୂରେଇ ଦେଇଛି। ସବୁ ରହିଲା ସାଇଜ୍ ହେଇକି, ଆଉ କିଛି ବି ଟେନସନ୍ ନାହିଁ। ଆଲେଣା ପୁରା ଖାଲି, ମାନେ 2-3 ଦିନ ଧରି ବି ଆଲେଣା ସାଇଜ୍ କଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଯାହା ହଉ, କେତେ ସୁନ୍ଦର କାମଟା ଆଜି ମୁଣ୍ଡକୁ ମୋର ଆସିଲା, ବଢ଼ିଆ ଲାଗୁଛି। ଆଉ ସବୁ ସାଇଜ୍ କରି ରଖିଦେବି, ଯାଉଛି କି କେମିତି କ'ଣ ରଖିବି ସେଇଟା ଆପଣ ଦେଖ ଫ୍ରେଣ୍ଡସ୍। ଆଦେହ ସିନା ରଖିଦେଲେ, ଆକୁ ଯେଉଁଠି ବି ରଖିବା ସେ ପୁଣି ଘରର ଜାଗା ଯିବ ନା ନାହିଁ ଅଯଥାରେ। ଆର ବି ରଖିବାର ସ୍ୱତନ୍ତ୍ର ଜାଗା ଅଛି। ସବୁ ଆଲେଣାରେ ଏମିତି ଥିବ, ତଳେ ଲୁହା ଦୁଇଟା ଟେକି ହେଇକି ବି ତଳକୁ ବି ଲାଗୁନି, ରହୁଛି। ତ ଆମେ କ'ଣ କରିବା, ତାରି ଉପରକୁ ଭିତରକୁ ଟିକେ ଆଲେଣା ଟିକେ ଆଗକୁ ରଖି ଏମିତି ଭିତରକୁ ଚଢ଼େଇଦେବା, ଆଉ ବି ହେଇପାରିବ। ଏଠି ବି ଆଉ ଗୋଟେ ରହିପାରିବ ଯେ, ଦୁଇଟା ସଫିସିଏଣ୍ଟ, ଆଉ ଦରକାର ନାହିଁ। କେମିତି ଲାଗିଲା ଦେଖନ୍ତୁ। ଇଏ ରହିଲା ଡେଲି ଜିନିଷ ଆସିବ, ତାହେଲେ ଉପରେ ରହିଲା ନନ୍ ଟେନସନ୍। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୋର ଏଇଠି ସରିଯାଇଛି। ଯେଉଁଟା କହିଥିଲି ଆମେ ଆଲେଣା କେମିତି ଅସାଇଜ୍ ହେଲେ ତାକୁ କାହା ଦ୍ୱାରା କେମିତି ସାଇଜ୍ କରି ରଖିଦେବା, ଦେଖନ୍ତୁ ସେଇ ଜିନିଷ ରହିଲା। ବଟ୍ ଏଠି ସେଠି ଗୋଟେ ଦୁଇଟା ଟ୍ରେ ପଡ଼ିଥିଲା, ତାକୁ ଠିକ୍ ଠାକ୍ କରି ରଖିଦେଲି, ପୁରା ମସ୍ତ ରହିଲା, ଆଉ ଟେନସନ୍ ନାହିଁ। ଆଲେଣା ବି ମୋର କିଛି ଅସନା ହେବନି। ଆଉ ତ ଯଦି ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ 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 ଆଉ ମୋର ଏ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବେ ଜମା ଭୁଲିବେନି। ଆଉ ନେକ୍ସଟ ଟାଇମ୍ ଆଉ କିଛି ନୂଆ ଭିଡ଼ିଓ ନେଇକି ବା ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ tata, bye bye, see you, take care.